ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯେଉଁଟାକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ କିମ୍ବା ଆପଣଙ୍କର କୌଣସି ଆର୍ଟିକିଲ୍ସ ହେଉ କିମ୍ବା କୌଣସି ଆପଣ ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଇବେ କି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଚାହିଦା ଏଇ କିଛି ବର୍ଷ ପୂର୍ବରୁ ବହୁତ ବଢ଼ିଯାଇଛି। ଆପଣ ଟ୍ରାଇବାଲ୍ ଏରିଆଠୁ ନେଇକି ଅର୍ବାନ୍ ଏରିଆ ପର୍ଯ୍ୟନ୍ତ, ୟଙ୍ଗ ଜେନେରେସନ୍ଠୁ ନେଇକି ଆପଣଙ୍କର ଓଲ୍ଡ ଜେନେରେସନ୍ ପର୍ଯ୍ୟନ୍ତ, ସବୁ ଏଜ୍ ଗ୍ରୁପ୍ର ଲୋକ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ବହୁତ ମାନେ ଆଦୃତ କରୁଛନ୍ତି। ସେଥିପାଇଁ ଏଇଟା ବହୁତ ପପୁଲାର ହେଇପାରିଛି। ଆଣ୍ଡ ବହୁତ ଲୋକ କ'ଣ କ୍ଲେମ୍ କରନ୍ତି କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ଦ୍ୱାରା ମୋର ସୁଗାର ନର୍ମାଲ୍ ହେଇଗଲା, ମୋର ୱେଟ୍ କମିଗଲା କିମ୍ବା ମୋର ଇନ୍ସୁଲିନ୍ କମ୍ପ୍ଲିଟଲି ବନ୍ଦ ହେଇଗଲା। କିଏ କ୍ଲେମ୍ କରୁଛି କି ମୋର ଡାଇବେଟିସ୍ କମ୍ପ୍ଲିଟଲି ରିଭର୍ସ ହେଇଯାଇଛି କିମ୍ବା ମୋର ଟ୍ୟାବଲେଟ୍ ବନ୍ଦ ହେଇଯାଇଛି କିମ୍ବା ମୋର ଲିଭର୍ ଇସ୍ୟୁଜ୍ କମିଯାଇଛି, ମୋର ପିସିଓଏସ୍ କିମ୍ବା ଏସବୁ ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ହେଇଛି। ତ it's true କି I ଆଗ୍ରିଡ୍ କି ଏଇଟା ହେଇପାରେ, କିନ୍ତୁ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପାଇଁ ସେତେଟା ବିଗ୍ ଫ୍ୟାନ୍ ନୁହେଁ, କାହିଁକିନା ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ମଧ୍ୟ କିଛିଟା ସାଇଡ଼୍ ଇଫେକ୍ଟ ରହିଛି। ଆଣ୍ଡ ଯଦି ବି ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେ, ଏଇଟା ପ୍ରପର୍ ସୁପରଭିଜନରେ କରିବା ଦରକାର। ଗୋଟେ ଡାଇଟିସିଆନ୍ ଅଣ୍ଡରରେ ରହିକି କିମ୍ବା ଡକ୍ଟରଙ୍କର ପରମିସନ୍ ନେଇକି ଏଇଟା ଆମ ପାଇଁ ସୁଇଟେବୁଲ୍ କି ନାହିଁ, ସେଇ କେସେସ୍ରେ ଆମେ କରିପାରିବା। ବଟ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ ଯଦି ଆମେ କହିବା, ଏଇଟା ହେଉଛି ଓନ୍ଲି ଏ କ୍ୟାଲୋରି ରିଡକ୍ସନ୍, ଯେଉଁଟାକି ଆପଣ 14 କିମ୍ବା 16 ଘଣ୍ଟା ଏମ୍ଟି ଷ୍ଟୋମାକ୍ରେ ରହୁଛନ୍ତି। ତାପରେ ଆପଣ ଯେଉଁ ଖାଉଛନ୍ତି, ଦିନ ଭିତରେ ଆଉ ଆପଣଙ୍କ ପାଖେ ଟାଇମ୍ ନାହିଁ, ତ ଆପଣ ଲିମିଟେଡ଼ ଆମାଉଣ୍ଟର ଖାଦ୍ୟ ଖାଉଛନ୍ତି। ତ ଅଟୋମେଟିକାଲି ଗୋଟେ ଯଦି ଆମେ 1400 କ୍ୟାଲୋରି ନର୍ମାଲି ଖାଉଛେ, ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଏଇଟା ରିଡ୍ୟୁସ୍ ହେଇଯାଉଛି କାହାର 1200 କିମ୍ବା 1000 ଭିତରେ। ତ ଅବଭିୟସଲି ଏଇଟା ଆପଣଙ୍କ ୱେଟ୍ ଲୁଜ୍ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛି। ବଟ୍ ବହୁତ ଜଣଙ୍କର, ଯେଉଁମାନଙ୍କ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ଯେଉଁମାନେ ଖାଇନି ଖାଇନି କହିକି ଯେଉଁମାନଙ୍କର ମାନେ ମେଣ୍ଟାଲି ଯେଉଁମାନେ ଡିପ୍ରେସ୍ ହେଇଯାଉଛନ୍ତି, ସେମାନେ ତା'ର ନେକ୍ସଟ ମିଲ୍ରେ ବହୁତ ଖାଇ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କର କ୍ୟାଲୋରି କମେଇବା ବଦଳରେ ଡବଲ୍ ହେଇଯାଉଛି ଆଣ୍ଡ ଆର ଆଡ଼ଭର୍ସ ଇଫେକ୍ଟ ମଧ୍ୟ ହେଉଛି। Actually, fasting is good for health, ଆମେ ସମସ୍ତେ ଜାଣିଛନ୍ତି। ଫାଷ୍ଟିଂ କରିବା ଦ୍ୱାରା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ହେଇଥାଏ, ଗଟ୍ ମାଇଟୋକଣ୍ଡ୍ରିଆ ସେଇଟା ଆକ୍ଟିଭ୍ ରହେ, ତ ଆମର ସବୁ ପ୍ରକାର ଲିଭର୍ ରିଲେଟେଡ଼୍ ଇସ୍ୟୁଜ୍ ମଧ୍ୟ ସେଥିରେ ରିଜଲ୍ଭ ହେଇପାରେ। ତ ଆମେ ଯଦି କମ୍ ଖାଇବା, ଅବଭିୟସଲି ଆମର ସେଇଭଳି ରିଫ୍ଲେକ୍ସନ୍ ମିଳିବ, ଯେଉଁଟାକି ସୁଗାର ଲେଭଲ୍ ହେଉ କିମ୍ବା ଓଜନ କଣ୍ଟ୍ରୋଲରେ ହେଉ କିମ୍ବା ହର୍ମୋନାଲ୍ ଚେଞ୍ଜେସ୍ରେ ମଧ୍ୟ ଏହା ଇମ୍ପାକ୍ଟ ପକାଉଛି। କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିଲା ପରେ ଯଦି ଆମେ ଅଧିକା ଆମାଉଣ୍ଟରେ ଖାଇବା ଆଣ୍ଡ କ୍ୟାଲୋରି କନସିୟସ୍ ନ ରହିବା, ତାହେଲେ କ'ଣ ହେବ ନା ଏଇଟା ଆମର ଶରୀର ସେଥିରେ ବେଶୀ ମାତ୍ରାରେ ଆଫେକ୍ଟେଡ଼ ହେବ ଆଣ୍ଡ ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ରହିବ। ତ ନର୍ମାଲ୍ ଯଦି ଆମେ କ୍ୟାଲୋରି ରିଡକ୍ସନ୍ କରିପାରୁଛେ, ତ ଆମେ 1400 ଟୁ ରିଡ୍ୟୁସ୍ କରିକି 1200 ଆଣ୍ଡ ତାପରେ ଆମେ 1000, ଏମିତି କ୍ୟାଲୋରି ଯଦି ଆମେ ରେଷ୍ଟ୍ରିକ୍ଟ କରିପାରିବା ଆଣ୍ଡ ଗୋଟେ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ପାଟର୍ନରେ ରହିବା, ଏଇଟା ବେଶୀ ଆପଣଙ୍କର ଗ୍ଲାଇସେମିକ୍ କଣ୍ଟ୍ରୋଲରେ ଆପଣଙ୍କୁ ହେଲ୍ପ କରିବ। କାରଣ ଡାଇବେଟିସ୍ରେ ଆପଣଙ୍କର ଲୋ ସୁଗାର ହିଁ ଆପଣଙ୍କୁ ଅଧିକା ଖାଇବା ପାଇଁ ଫୋର୍ସ କରିଥାଏ। ଯଦି ଆପଣଙ୍କ ହାଇପୋଗ୍ଲାଇସେମିଆ ହେଉଛି, ଆପଣ ଅଧିକା ଖାଉଛନ୍ତି। ଆଣ୍ଡ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ରିଏଲି it's happens. ତ ସେଥିପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସମସ୍ତଙ୍କ ପାଇଁ ଆପ୍ରୋପ୍ରିଏଟ୍ ନୁହେଁ, କାହିଁକିନା ଆମେ ହ୍ୟୁମାନ୍ ସାଇକୋଲୋଜି, ସମସ୍ତଙ୍କ ସାଇକୋଲୋଜି ଡିଫରେଣ୍ଟ। କିଏ ଏଇଟାକୁ ବେଟର୍ ୱେରେ କରିପାରେ, କିଏ ବ୍ରେକଫାଷ୍ଟକୁ ସ୍କିପ୍ କରିପାରେ କିମ୍ବା କିଏ ଏର୍ଲି ଖାଇକି ଟିକେ ଲେଟ୍ ପର୍ଯ୍ୟନ୍ତ ରହିପାରେ। ବଟ୍ ଏଇଟା ହ୍ୟୁମାନ୍ ସାଇକୋଲୋଜି ଓନ୍ଲି। ଆମେ ଆମ ସାଇକୋଲୋଜି ହିସାବରେ ହିଁ ଆମକୁ ଖାଇବାର ଅଛି। ଯଦି ଜଣେ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ କମ୍ଫର୍ଟେବଲ୍ ଅଛି, ପ୍ରପର୍ଲି ଫଲୋ ଅପ୍ କରୁଛି ଆଣ୍ଡ ଜଣଙ୍କର ସୁପରଭିଜନରେ ନେଉଛି ଆଣ୍ଡ ସେଥିରେ ଏ ଟୁ ଜେଡ଼୍ ନ୍ୟୁଟ୍ରିସନ୍କୁ ମଧ୍ୟ ସେ ଆଡ଼ଜଷ୍ଟ କରିପାରୁଛି, ତାହେଲେ intermittent fasting no doubt bad. କିନ୍ତୁ ଆପଣ ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିକି ଆପଣ କ୍ୟାଲୋରି ରିଚ୍ ଖାଦ୍ୟ ଖାଉଛନ୍ତି, ଓନ୍ଲି କ୍ୟାଲୋରି ଆଡ଼ଜଷ୍ଟ କରୁଛନ୍ତି ଆଣ୍ଡ ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଡେଫିସିଏନ୍ସି ହେଉଛି, ତାହେଲେ ତା'ର ଶରୀର ଉପରେ ସାଇଡ଼୍ ଇଫେକ୍ଟ ରହୁଛି। ସୋ ଆପଣ ଯଦି କ୍ୟାଲୋରି ରିଡକ୍ସନ୍ କରୁଛନ୍ତି, ଏନିୱେ, ଚାହେ ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରନ୍ତୁ ୟା ନର୍ମାଲ୍ ଡାଏଟ୍ ପ୍ଲାନ୍ରେ ରୁହନ୍ତୁ, କିନ୍ତୁ ଗୋଟେ ସନ୍ତୁଳିତ ଆହାର ହିଁ ଆପଣଙ୍କୁ ଓଜନ କମେଇବା ହେଉ, ଡାଇବେଟିସ୍ ରିଭର୍ସାଲ୍ ହେଉ କିମ୍ବା ଆପଣଙ୍କର ଲିଭରର ଚେଞ୍ଜେସ୍ ହେଉ, ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ଆପଣଙ୍କୁ ହେଲ୍ପ କରିବ। ନ ତ ଆମେ କହିପାରିବାନି କି ଏଇଟା ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପାଇଁ ହେଉଛି, ଏଇଟା ଓନ୍ଲି ଫର୍ କ୍ୟାଲୋରି ରିଡକ୍ସନ୍ ପାଇଁ ହିଁ ହେଉଛି। ତ ଏନିୱେ, ଯେକୌଣସି ଫର୍ମରେ ଆପଣ ଯେଉଁଭଳି ସୁଇଟେବଲ୍ ଆପଣଙ୍କୁ ଲାଗୁଛି, ସେ ହିସାବରେ ଆପଣ ଯେକୌଣସି ଫାଷ୍ଟିଂ ମଧ୍ୟ କରିପାରିବେ। ୱିକଲି 3 ଡେଜ୍ କିମ୍ବା 4 ଡେଜ୍ ଆପଣ ଟିକେ ଲୋ କ୍ୟାଲୋରିଜରେ ରହିପାରିବେ, ଆନାଦର 3 ଡେଜ୍ ଆପଣ ନର୍ମାଲ୍ 1400 କ୍ୟାଲୋରି ନେଇପାରିବେ କିମ୍ବା ଆପଣଙ୍କର ପାର୍ସିଆଲି ଆପଣଙ୍କର ମିଲ୍କୁ ଆପଣ ରିପ୍ଲେସ୍ କରିପାରିବେ, କିଛି ଲୋ କ୍ୟାଲୋରି ସ୍ନାକ୍ସ ହେଉ କିମ୍ବା ଲୋ କ୍ୟାଲୋରି ମିଲ୍ ଆପଣ ରିପ୍ଲେସ୍ କରିପାରିବେ। ଏଇଭଳି ବିଭିନ୍ନ ପ୍ରକାର ୱେରେ ଆମେ କ୍ୟାଲୋରି ଆଡ଼ଜଷ୍ଟ କରିପାରିବା। ସୋ ଆଶା କରୁଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଯାହା ଆପଣଙ୍କର ଡାଉଟ୍ସ ଥିଲା, ତ ସେଇଟା ଆଜି ଆପଣ କ୍ଲିଅର୍ ହେଇପାରିବେ।